ତାପରେ ଶରତ ଋତୁ ପରେ କଣ ଆସିଲା? ହେମନ୍ତ ଋତୁ। ହେମନ୍ତ ଋତୁରେ ପତ୍ର ଝଡ଼ିବା ଷ୍ଟାର୍ଟ ହୁଏ। ତାପରେ କଣ ଲାଗିଲା? ତାପରେ ଆସିଲା ଶୀତ ଋତୁ। ତାପରେ ବସନ୍ତ ଋତୁ। କଣ କଣ ଋତୁ ହେଲା? ଆମର ଛଅଟି ଋତୁ। କେତେଟା ଋତୁ? ଛଅଟି ଋତୁ। ପ୍ରଥମେ ଆସିବ ଗ୍ରୀଷ୍ମ, ତାପରେ ବର୍ଷା, ତାପରେ ଶରତ, ତାପରେ ହେମନ୍ତ, ତାପରେ ଆସିବ ଶୀତ, ତାପରେ ଆସିବ ବସନ୍ତ। ହେଲା, ତ ମନେ ରହିଲା କେତେଟା ଋତୁ? ଛଅଟା ଋତୁ। ହେଲା।